ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲରେ ଦେଖିବେ ଜବରଦସ୍ତ ସିନ୍। ଲିପିକା ବାଥରୁମରେ ମିସ୍ ଭୁବନେଶ୍ୱର ସ୍ଲାସ୍ ଦଉଥିବେ। ସେଇ ସମୟରେ ଆୟୁଷ ଆସିବେ ଆଉ କହିବେ, ମୁଁ ଝୁଲେ ଭଟୁରେ ପାଇଁ ବେଶୀ ଟିକେ ରିଆକ୍ଟ କରିଦେଲି, I M ସରି, କାହିଁକି ନା ଝୁଲେ ଭଟୁରେ ସହ ମୋର ଇମୋସନ ରହିଛି। ତାପରେ ଲିପିକା କହିବେ, ଠିକ ଅଛି, ମୁଁ ଆଉ କେବେ ବନେଇବିନି। ତାପରେ ଆୟୁଷ ବାହାରକୁ ଯିବାକୁ ଚାହିଁଥିବେ, ସେଇ ସମୟରେ ସେ ପଡ଼ିଯିବେ। ଲିପିକା ତାଙ୍କୁ ଧରି ନେବେ। ଆୟୁଷ କହିବେ, ଧନ୍ୟବାଦ। ତାପର ସିନ୍ରେ ଦେଖିବେ ମିସ୍ ଭୁବନେଶ୍ୱର ସ୍ଲାସ୍କୁ ଲିପିକା ଆଇରନ୍ କରୁଥିବେ ଓ କହିବେ, ମୋତେ ଗୋଟିଏ ସୁଯୋଗ ମିଳିଛି ଅପା ମୋ ଭିତରେ ସମ୍ପର୍କ ଠିକ୍ କରିବା ପାଇଁ। ଏପଟେ ମାମୁନି ଚିତ୍ର କରି ଜେଜେମାକୁ ଦେଖେଇବେ। ଜେଜେମା କହିବେ, ମାମୁନି ରୁମକୁ ଯାଇ ଚଷମାଟା ନେଇ ଆସିବୁ। ତାପରେ ମାମୁନି ସେଠାରୁ ପଳେଇବ। ତାପରେ ଜେଜେମା କାଶିବାର ନାଟକ କରିବେ। ଲିପିକା ପାଣି ଆଣିବାକୁ ପଠେଇଦେବେ। ତାପରେ ପ୍ରତିଭା ଆସି ମିସ୍ ଭୁବନେଶ୍ୱର ସ୍ଲାସ୍କୁ ଆଇରନ୍ରେ ପୋଡ଼ିଦେବେ। ଲିପିକା ଆସି ଦେଖିଲା ବେଳକୁ ପୋଡ଼ିଯିବ। ତାପରେ ବର୍ଷା କମ୍ପିଟିସନ୍ ଯିବା ପାଇଁ ସଜବାଜ ହୋଇ ବାହାରିବେ। ତାଙ୍କର ମିସ୍ ଭୁବନେଶ୍ୱର ସ୍ଲାସ୍ ପୋଡ଼ିଯିବାର ଦେଖି ସେ ରାଗିଯିବେ। ବର୍ଷା ଲିପିକାକୁ କହିବେ, ତୁ ମୋତେ ଈର୍ଷା କରୁଛୁ ନା? କ୍ଲାଏଣ୍ଟମାନଙ୍କ ଆଗରେ ମୋତେ ପେଲିଦେଲୁ, ବ୍ରାହ୍ମଣମାନଙ୍କ ପାଇଁ ତିଆରି କରିଥିବା କ୍ଷୀରି ଖରାପ କରିଦେଲୁ। ତାପରେ ସେ ମିରର ପାଖକୁ ଲିପିକାକୁ ଟାଣି ଟାଣି ନେଇଯିବେ ଓ କହିବେ, ଏଇଟା ଦେଖ ତ ମୋ ଭିତରେ ଫରକ। ମୁଁ ହେଲି ମିସ୍ ଭୁବନେଶ୍ୱର, ତୁ ଜଣେ ସାଧାରଣ ଆସିଷ୍ଟାଣ୍ଟ। ତାପରେ ଲିପିକା କହିବ, ଅପା, ମୁଁ କିଛି ଜାଣିଶୁଣି କରିନି। ବାହାରର ସୁନ୍ଦର ବୟସ ସହିତ କମିଯାଏ, ହେଲେ ମନର ସୁନ୍ଦର ସବୁବେଳେ ଥାଏ। ତାପରେ ଆହୁରି ଅଧିକ ବର୍ଷା ରାଗିଯିବେ ଲିପିକା ଉପରେ। ଏତେ ରାଗିଯିବେ ଯେ କଳା ଆଣି ତା ମୁହଁକୁ ପକାଇଦେବେ ଆଉ କହିବେ, ଏଇଟା ତ ମୋ ଭିତରେ ଫରକ। ଏବେଠାରୁ ତ ମୋ ଭିତରେ କିଛି ବି ସମ୍ପର୍କ ନାହିଁ। ତାପରେ ଆୟୁଷ କହିବେ, ଏଇଟା ଘର ନା ଥିଏଟର? ସବୁବେଳେ ଗୋଟିଏ ଗୋଟିଏ ଡ୍ରାମା ଚାଲିଛି। ତାପରେ ସମସ୍ତେ ନିଜ ନିଜ ରୁମକୁ ପଳେଇବେ। ଜେଜେମା ଓ ପ୍ରତିଭା କଥା ହେବେ, ଆମ ପ୍ଲାନ୍ ସକ୍ସେସ୍ ହେଇଗଲା, ଆମେ ବର୍ଷା ଲିପିକା ମଧ୍ୟରେ ଥିବା ସମ୍ପର୍କକୁ ଭାଙ୍ଗିଦେଲେ। ପ୍ରତିଭା କହିବେ, ମା, ତୁମ ପୁଅ ଘରକୁ ଆସିବା ଆଗରୁ ଲିପିକାକୁ ଘରୁ ବାହାର କରିଦେବା। ତା ହାତରେ ଆଉ ଅଳ୍ପ ସମୟ ଅଛି। ସତରେ କ'ଣ ଲିପିକାକୁ ପ୍ରତିଭା ଆଉ ଜେଜେମା ପ୍ଲାନ୍ କରି ଘରୁ ବାହାର କରିଦେବେ?